ଗୋଟିଏ ଜଙ୍ଗଲରେ ତିନିଟି ବିଲୁଆ ରହୁଥିଲେ। ସେହି ତିନିଟି ବିଲୁଆ ସବୁବେଳେ ମଜା ମସ୍ତିରେ ଦିନ କାଟୁଥିଲେ। ଦିନେ ଏକାଠି ବସିଥାନ୍ତି। ଗୋଟିଏ ବିଲୁଆକୁ ବହୁତ ଜୋରରେ ଭୋକ ମାଡ଼ିଲା। ସେ ବାକି ବିଲୁଆମାନଙ୍କୁ କହିଲା, ମୁଁ ଖାଇବାକୁ ଯାଉଛି, ମୋତେ ଭୋକ ମାଡ଼ୁଛି। ଆଉ ତିନି ଜଣ ବିଲୁଆ କହିଲେ, ଯା ଯା, ଆମ ପାଇଁ ବି କିଛି ଆଣିବୁ। ସେହିଠୁ ବିଲୁଆ ଜଙ୍ଗଲ ଭିତରକୁ ପଳାଇଲା। ସେ ଜଙ୍ଗଲରେ ବୁଲୁ ବୁଲୁ ରାସ୍ତା ବୁଣା ହେଇଗଲା। ଏପଟେ ସେପଟେ ହୋଇ ଜଙ୍ଗଲରେ ଚାଲୁଥାଏ। କିଛି ବାଟ ଯିବା ପରେ ଦେଖିଲା ଯେ ଗୋଟିଏ ଧଳା ରଙ୍ଗର ବିଲୁଆ ଗଛ ତଳେ ବସିଛି। ବିଲୁଆ ଟିକେ ଡରୁଆ। ତାକୁ ଯେମିତି ଦେଖିଲା ଭୟରେ କମ୍ପିଗଲା ଓ ଦୌଡ଼ିଲା ସିଧା ପଳେଇ ଆସିଲା। ଆଉ ତିନି ଜଣ ବିଲୁଆକୁ ସେ ବାଟରେ ପାଇଲା। ଆରେ ତ କ'ଣ ହେଲା? ତୁ ଏତେ ଡରି ରହିଛୁ? ଆରେ ଚାଲ ଚାଲ ପଳେଇବା। ଗୋଟିଏ ଧଳା ରଙ୍ଗର ବିଲୁଆ ଆସିଛି, ଆମକୁ ମାରି ସେ ଖାଇଦେବ। ଆଉ ଦୁଇ ଜଣ ବିଲୁଆକୁ ବି ସେ ଡରେଇ ଦେଲା। ଆଉ ଦୁଇ ଜଣ ବିଲୁଆ ବି ଡରିଗଲେ ଆଉ କହିଲେ, ସତକିରେ ଧଳା ରଙ୍ଗର ବିଲୁଆ ଆସିଛି? ମୁଁ କେବେ ଦେଖିନି ଧଳା ରଙ୍ଗର ବିଲୁଆ। ମୁଁ ଦେଖିଥାନ୍ତି ହେଲେ ଟିକେ ଭଲ ହେଇଥାନ୍ତା। ନା ନା, ଦେଖିବା ଦରକାର ନାହିଁ। ଚାଲ ପଳେଇବା ଏଠୁ, ଆମକୁ ନହେଲେ ମାରି ଖାଇଦେବ ସେ। ବିଲୁଆ ମାନେ ଏକାଠି ବସି କଥା ହେଲେ, ଏ ଆମ ଘର, କେତେ ବର୍ଷ ହେଲା ରହିଛୁ। ସେ ଆମକୁ ମାରି ଏଇଠି ଏକା ରହିବ। ବିଲୁଆ ମାନେ ବସି ତାକୁ ମାରିବାକୁ ପ୍ଲାନ୍ କଲେ। ଡରୁଆ ବିଲୁଆ କହିଲା, ତାକୁ ଆଜି ହିଁ ମାରିବା, ନହେଲେ ସେ ଆମକୁ ମାରିବ। ଧଳା ବିଲୁଆଟି ଏକୁଟିଆ, ତାର ସାଙ୍ଗସାଥି କେହି ନଥିଲେ। ସେ ସାଙ୍ଗସାଥି ଖୋଜୁଥିଲା, କିନ୍ତୁ ତାହାକୁ ଦେଖି ସବୁ ଡରିକି ପଳାଉଥିଲେ। ବିଲୁଆ ମାନେ ମିଶିକି ଧଳା ବିଲୁଆକୁ ମାରିବାକୁ ଗଲେ। ଯିବା ବେଳେ ଗୋଟିଏ ବିଲୁଆ କହିଲା, ଆରେ ତାକୁ ହଠାତ୍ ମାରିବା ନାହିଁ। ସେ ତ ଏକା, ଆମେ ତ ତିନି ଜଣ। ସେ ଆଗେ ମାରିଲେ ଆମେ ମାରିବା। ଧଳା ବିଲୁଆ ପାଖକୁ ଯେମିତି ପହଞ୍ଚିଗଲେ ଧଳା ବିଲୁଆ, ଆରେ ମୋ ଭାଇମାନେ, ପହଞ୍ଚିଗଲ। କେତେ ବାଟରୁ ଆସିଛ? ମୋ ପାଖେ ଟିକେ ବସ, ମୁଁ ତୁମ ପାଇଁ ଖାଇବା ଆଣିଦେଉଛି। ତିନି ଜଣ ବିଲୁଆ ପୁରା ଚୁପଚାପ ବସିଗଲେ ଖାଇବା ପାଇଁ। ଧଳା ବିଲୁଆ ଖାଇବା ଆଣିଦେଲା। ସମସ୍ତଙ୍କୁ ପେଟ ପୂରେଇ ଖୁଆଇଲା। ଗୋଟିଏ ବିଲୁଆ କହିଲା, ଯାହାକୁ ଆମେ ମାରିବାକୁ ଆସିଥିଲେ ଶତ୍ରୁ ଭାବି, ସେ ତ ଆମ ପାଇଁ ଦେବତା ବାହାରିଗଲା। ଆମ ପାଇଁ ଖାଇବା କେତେ କିଛି ବ୍ୟବସ୍ଥା କରିଲା। ଧଳା ବିଲୁଆକୁ ବଡ଼ ଭାଇ ପରି ମାନିଲେ ଆଉ ତାଙ୍କ ସାଙ୍ଗରେ ରଖିଲେ। ଜଙ୍ଗଲରେ ଆନନ୍ଦରେ ମିଳିମିଶି ରହିଲେ।